କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାରେ ରେମୁଣା ଅଞ୍ଚଳରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର। ଏହି ମନ୍ଦିରକୁ ଲୋକମାନେ କ୍ଷୀରିଚୂରା ଗୋପୀନାଥ ମନ୍ଦିର କହିଥାନ୍ତି। ଲୋକ ପ୍ରକଳିତ କଥା ଅନୁସାରେ ମାଧବେନ୍ଦ୍ର ଦେବ ପୁରୀ ପଦଯାତ୍ରା କରି ସେହି ମନ୍ଦିର ପାଖରେ ପହଞ୍ଚିଥିଲେ। ସେହିଦିନ 12 ହାଣ୍ଡି କ୍ଷୀରି ଭୋଗ ଲାଗିବାର କଥା ପୂଜାରୀ ମାଧବେନ୍ଦ୍ର ଦାସକୁ ଜଣାଇଲେ। ଓହୋ, କ୍ଷୀରିର ସୁଗନ୍ଧ ଏତେ ମନମୋହିତ ଥିଲା ଯେ ମାଧବେନ୍ଦ୍ର ଦାସ ମନେ ମନେ ଭାବିଲେ, ହାଣ୍ଡିରୁ ଗୋଟାଏ ନିଜ ପାଇଁ ରଖିନେବେ। ପରେ ଭାବିଲେ, ଏହା ଭୋଗ ପାଇଁ ଆସିଅଛି, ଏହା ଭାବିବା ମୋର ପାପ ହେବ। ସେହିଦିନ ରାତିରେ ଗୋପୀନାଥ ପୂଜକଙ୍କ ସ୍ୱପ୍ନରେ ଆସି କହିଲେ, "ହେ ପୂଜକ, ଏକ ହାଣ୍ଡି କ୍ଷୀରି ମୋର ପ୍ରିୟ ଭକ୍ତ ମାଧବ ଦାସଙ୍କ ପାଇଁ ମୋର ମୂର୍ତ୍ତି ପଛପଟେ ଲୁଚାଇ ରଖିଛି। ଯାଅ, ସେଇ କ୍ଷୀରି ହାଣ୍ଡିକୁ ତାକୁ ପ୍ରଦାନ କର।" ପୂଜକଟି ନିଦରୁ ଉଠି ସଙ୍ଗେ ସଙ୍ଗେ ମୂର୍ତ୍ତି ପଛପଟେ ଦେଖେ ତ ଏକ ହାଣ୍ଡି କ୍ଷୀରି ସେଇ ମୂର୍ତ୍ତି ପଛପଟେ ରହିଛି। ସେ ସଙ୍ଗେ ସଙ୍ଗେ ମାଧବେନ୍ଦ୍ର ଦାସକୁ ଖୋଜିବାକୁ ଲାଗିଲେ। ତାଙ୍କୁ ସେଇ କ୍ଷୀରି ହାଣ୍ଡି ଦେଇ କହିଲେ, "ପ୍ରଭୁ ତୁମ ପାଇଁ ଏଇ କ୍ଷୀରି ହାଣ୍ଡି ପଠେଇଛନ୍ତି।" ସେହି ଦିନଠାରୁ କ୍ଷୀରଚୋରା ଗୋପୀନାଥ ଭାବରେ ବୁଲାଇଲେ।